70ତମ ଜୟନ୍ତୀ। ବହୁତ ପିଲାମାନେ ମଧ୍ୟ କୋଉଠି କୋଉଠି ଛଟେଇ ହେଇଛନ୍ତି। ଚେଷ୍ଟା କରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାକୁ ନେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାକୁ ନେଇଛୁ ଏବଂ ବିଭିନ୍ନ ନେତୃତ୍ୱ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ପାଖେ ମଧ୍ୟ ଏ କଥା ପହଞ୍ଚିଛି। ଭାବୁଛି ଆପଣଙ୍କର ସମସ୍ୟାର ସମାଧାନ ପ୍ରଭୁ ଜଗନ୍ନାଥ କରନ୍ତୁ। ଦେଖନ୍ତୁ, ପୂଜ୍ୟ ପୂଜାର ଯେଉଁ ପରମ୍ପରା ଅଛି, ତାକୁ ଆଗକୁ ନେବା ପାଇଁ ଓଡ଼ିଶାର ବିଶିଷ୍ଟ କର୍ମଚାରୀ, ଶିକ୍ଷକ ନେତା ତଥା ଆଡ଼ଭୋକେଟ୍, ନାଟ୍ୟକାର, ବିଭିନ୍ନ ସଂଗଠନର ସଭାପତି, ଉପଦେଷ୍ଟା ପ୍ରଭାତ ମହାନ୍ତି ସାରଙ୍କର ଆଜି 70ତମ ଜନ୍ମ ଉତ୍ସବ। ସବୁ ସଂଗଠନ, ଶିକ୍ଷକ କର୍ମଚାରୀ ସଂଗଠନ, ବୁଦ୍ଧିଜୀବୀ ସଂଗଠନ, ଅଭିଭାବକ ସଂଗଠନ ତଥା ସାମ୍ବାଦିକ ମାନେ ମିଳିତ ଭାବରେ ପାଳନ କରାହେଇଛି। ଆଜି କେବଳ ତାଙ୍କର ପାଳନ କରାହେଇନି, ତାଙ୍କ ଦୀର୍ଘାୟୁ ଜୀବନ ପାଳନ ଯେଉଁ ଅଛି, ତାଙ୍କର ପୁସ୍ତକ ସଂଘର୍ଷ ଆଜି ମଧ୍ୟ ଆତ୍ମପ୍ରକାଶ ପାଇଛି। ତା ସହିତ ତାଙ୍କର ରକ୍ତଦାନ ଶିବିର, ଆଜି ଲିଙ୍ଗରାଜଙ୍କ ପାଖରେ ଦୀପଦାନ, ଜଗନ୍ନାଥଙ୍କ ପାଖରେ ଦୀପଦାନ ସହିତ ତାଙ୍କର ସବୁ ଶୁଭେଚ୍ଛୁମାନେ ଆଜି ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତେ ଚାହାନ୍ତି ଅବସର ପରେ ନିଜ ଜୀବନକୁ ସୁସ୍ୱାଦୁ କରନ୍ତି, ନାତି ନାତୁଣୀ ସହିତ ଖେଳେଇ ବୁଲିକି ସମୟ କାଟନ୍ତି। କିନ୍ତୁ ଅବସର ପରେ 60ରେ ଅବସର, ଆଜି 10 ବର୍ଷ ସେ ଏଇ ଅସହାୟ ଶିକ୍ଷକ କର୍ମଚାରୀ, ଡେଲି ୱେଜେସ୍, ସ୍କିମାଟିକ୍, ଆଉଟସୋର୍ସିଂ କର୍ମଚାରୀଙ୍କୁ ଙ୍କ ଦିନ ରାତି ତାଙ୍କରି ପାଇଁ କେମିତି ନିୟମିତ ହେବେ, ଛଟେଇରୁ ବନ୍ଦ ହେବେ, ଅନ୍ୟ କ'ଣ ସମସ୍ୟା ରହିଛି, ସେ ଏ ଦପ୍ତରରୁ ସେ ଦପ୍ତର, ଏ ସଚିବ ପାଖକୁ ସେ ସଚିବ, ଏ ମନ୍ତ୍ରୀ ପାଖରୁ ମୁଖ୍ୟମନ୍ତ୍ରୀ ପାଖକୁ ଦୌଡ଼ିକି ନିଜର ଦାବି ଏବଂ ଇଏ ବି ଜଣାନ୍ତି। ଆମେ ଆଶା ରଖୁଛୁ ସେ ଦୀର୍ଘାୟୁ ରହନ୍ତୁ, ଆମକୁ ସେମିତି ମାର୍ଗଦର୍ଶକ ଦିଅନ୍ତୁ ଏବଂ ଶିକ୍ଷକ କର୍ମଚାରୀଙ୍କର ଦାବିକି ପୂରଣ କରିବାରେ ସେ ନିର୍ଣ୍ଣାୟକ ଭୂମିକା ନିଅନ୍ତୁ। ପ୍ରଦୀପ ପ୍ରଧାନ, ଏଗ୍ରିକଲଚର ଭିଏଡବ୍ଲ୍ୟୁ ଆସୋସିଏସନ୍ ପ୍ରେସିଡେଣ୍ଟ। ଏ ତ ବିଜୟ ଭାଇ ତ ସଂକ୍ଷେପରେ ବହୁତ କିଛି ସାର ବିଷୟରେ କହିନେଲେ। ତାଙ୍କର ସବୁଠୁ ବଡ଼ ଗୋଟେ ନିଆରା ବ୍ୟକ୍ତିତ୍ୱ ହେଉଛି, ଯେତେବେଳେ ସମସ୍ତେ ନିଜର ପରିବାର ବନ୍ଧୁବର୍ଗ ଆଡ଼କୁ ଭିଡ଼ି ହେଇକି ଚାଲନ୍ତି, ସେତେବେଳେ ନିଜର ପରିବାର ବନ୍ଧୁବର୍ଗକୁ ସିଏ ପଛରେ ପକେଇ ସବୁବେଳେ ଅଭାବୀ ଅସୁବିଧାରେ ପଡ଼ିଥିବା କର୍ମଚାରୀମାନଙ୍କ ପାଇଁ ହେଉ କିମ୍ବା କର୍ମଚାରୀ ବାହାରେ ବି ହେଉ, ଯେକୌଣସି ଗୋଟେ ସୋସିଆଲ ୱାର୍କ ହେଉ, ଯେଉଁଟାକି ସମାଜ ପାଇଁ ନିହାତି ଜରୁରୀ, ସେଥିପାଇଁ ସବୁବେଳେ ପ୍ରତିବଦ୍ଧ ଥାଆନ୍ତି। ତ ସେଇଟା ତାଙ୍କର ପ୍ରକୃତ ବ୍ୟକ୍ତିତ୍ୱ, ଗୋଟେ ଓଲଟା ବ୍ୟକ୍ତିତ୍ୱ। ମାନେ ଆମେ ସମସ୍ତେ ଭିଡ଼ି ହୁଅନ୍ତି ପରିବାର ପଟକୁ, କିନ୍ତୁ ସିଏ ପରିବାରକୁ ଛାଡ଼ି ସାରା ଓଡ଼ିଶା ତାଙ୍କର ପରିବାର। ଏଠି ତ କେବଳ ଗୋଟେ ଛୋଟିଆ ଆବଦ୍ଧ କୋଠରୀ ଭିତରେ ଆଜି ପାଳନ ହେଉଛି ଏ 70ତମ ଜନ୍ମଦିବସ ମୋ ଗୁରୁଙ୍କର। କିନ୍ତୁ ସାରା ଓଡ଼ିଶାରେ ଯେତେ ଦେବାଦେବୀ ଅଛନ୍ତି, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରିକି ଶାରଳା ମା ପର୍ଯ୍ୟନ୍ତ, ସବୁଠି ତାଙ୍କ ପାଇଁ ଆଜି ତାଙ୍କର ଯେଉଁ ଶୁଭେଚ୍ଛା ମାନେ ଅଛନ୍ତି, ସମସ୍ତେ ଦୀପ ପ୍ରଜ୍ୱଳନ କରିଛନ୍ତି। ସେ ବ୍ୟକ୍ତିତ୍ୱ ଏମିତି ଅଛି ଯେ ସାରା 30ଟା ଜିଲ୍ଲାରେ ଆଜି ଦୀପ ଜଳୁଛି ସାରଙ୍କ ନାଁରେ। ଜୟ ଜଗନ୍ନାଥ। ଯୁଧିଷ୍ଠିର ସାହୁ, ଜିଲ୍ଲା ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ଖୋର୍ଦ୍ଧା। ଆମେ ଏଠାରେ ଉପସ୍ଥିତ ହୋଇଛୁ। ସାରା ଓଡ଼ିଶାର ଯେଉଁ ସବୁ ବିଭାଗର କର୍ମଚାରୀ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବିଭିନ୍ନ ସଂଗଠନ ବି ଉପସ୍ଥିତ ହୋଇଛନ୍ତି। ମୁଁ ଏଠି ଗୋଟାଏ କହିବି, ଯୁଗେ ଯୁଗେ ମହାଭାରତୀୟ ସଂସ୍କୃତିର ଦେବାଳୟରେ ସତ୍ୟ, ସାମ୍ୟ, ଶାନ୍ତି, ନୈତିକତାର ଧ୍ୱନି ନିନାଦିତ ହେଉଥିବା ବେଳେ ଆଜି ଓଡ଼ିଶା ଭବନରେ ଆମର ପରମ ପୂଜ୍ୟ, ଯିଏକି ସବୁ ବିଭାଗର କର୍ମଚାରୀମାନଙ୍କ ମାର୍ଗଦର୍ଶକ ଏବଂ ଆଜି ତାଙ୍କ 70 ବର୍ଷ ବୟସରେ ମଧ୍ୟ ସେ ସେଇଭଳି ତାଙ୍କର ବାକ୍ୟ ଏବଂ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଦୀର୍ଘାୟୁ କାମନା କରିବି ଏବଂ ଯେଉଁ ନିରୋଗରେ କଟନ୍ତୁ ଏବଂ ଶିକ୍ଷକ ବା ଶିକ୍ଷକ କର୍ମଚାରୀ ପାଇଁ ତାଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା ଓ ସାରା ଓଡ଼ିଶାର ସବୁ ସଂଗଠନ ଏଠି ପ୍ରାୟ ଆପଣ ଦେଖିଥିବେ, ଯେତେବେଳେ ମିଟିଂ ଆରମ୍ଭ ହେଲା, ଚେୟାର ଖାଲି ନଥିଲା, ପ୍ରାୟ ଆମେ ବାହାରେ ଠିଆ ହେଇଥିଲୁ ଏବଂ ହାଉସଫୁଲ୍। ପ୍ରାୟ ଆଜି 700 800ରୁ ଶିକ୍ଷକ କର୍ମଚାରୀ ନେତା ଆଜି ଉପସ୍ଥିତ ହୋଇଥିଲେ। ତାଙ୍କର ସେଇଟା ହେଉଛି ଭଲ ପାଇବା, ଯାହା ଭଲ ପାଇବା ସାରା ଓଡ଼ିଶାର ପୁରପଲ୍ଲୀରେ ଆଜି ଆପଣଙ୍କ ମାଧ୍ୟମରେ ଯାଉ ଏବଂ ପ୍ରଭାତ ଗୁରୁଜୀ ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗ ରୁହନ୍ତୁ। ଧନ୍ୟବାଦ। ମୋ ନାଁ ଡକ୍ଟର ଭଗବାନ ବାରିକ। ମୁଁ all Odisha subject matter experts ଆସୋସିଏସନର ପ୍ରେସିଡେଣ୍ଟ ଅଛି। ପ୍ରଭାତ ମହାନ୍ତି ସାର୍ ଗୋଟେ ଅନନ୍ୟ ପ୍ରତିଭା। ତାଙ୍କର ଗୋଟେ ଏମିତି ଜିନିଷ ତାଙ୍କ ପାଖରେ ଅଛି ଯେ ତାଙ୍କୁ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଯେଉଁ ଦଳ ହେଇଥାଉ ନା କାହିଁକି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଯାହା ହଉ, ତାଙ୍କର ସବୁ କର୍ମଚାରୀମାନଙ୍କ ପ୍ରତି ବହୁତ କିଛି ଅବଦାନ ଅଛି। ସେ ଆପଣଙ୍କର କେନ୍ଦୁପତ୍ର ସଂଘ ହେଉ କି ଆପଣଙ୍କର ଟିଚର୍ସ ଆସୋସିଏସନ୍ ହେଉ କି ଆପଣଙ୍କର ମାନେ ମେଡ଼ିକାଲ କର୍ମଚାରୀ ହୁଅନ୍ତୁ ବା ଆୟୁଷ ଡାକ୍ତର ହୁଅନ୍ତୁ ବା ସବଜେକ୍ଟ ମ୍ୟାଟର ଏକ୍ସପର୍ଟ ହୁଅନ୍ତୁ ବା କ୍ଲରିକାଲ ହୁଅନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ମାନେ ଅତୁଳନୀୟ ଭଲ ପାଇବା ଅଛି। ଯାହା ହଉ, ଆଜିର ଏଇ 70ତମ ଜନ୍ମଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ଏଇ ପଥରେ ଚାଲି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ସବୁ କର୍ମଚାରୀମାନେ ଯେଉଁ ଅବହେଳିତ ଅଛନ୍ତି, ସେମାନେ ନ୍ୟାୟ ପାଆନ୍ତୁ। Thank you. ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଭାବୁଛି ପ୍ରଭାତ ଭାଇଙ୍କ ଜନ୍ମଦିନ ଖାଲି ନୁହେଁ, ଆମ ସମସ୍ତଙ୍କ ପାଇଁ ଏକ ସଂକଳ୍ପର ଦିନ। ଆଜି ସାରା ଭାରତବର୍ଷ ଖୁସି ମନାଉଛନ୍ତି, 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ତା ଭିତରେ ଆମେ ଆମର ଜଣେ ଭାଇ, ଆମର ଜଣେ ନେତୃତ୍ୱ, ଯେ ଶହ ଶହ ପିଲାଙ୍କର, ହଜାର ହଜାର ପିଲାଙ୍କର ସମସ୍ୟାକୁ ନେଇ, ସଂଗଠନକୁ ନେଇ, ତାଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ଏବଂ ସବୁବେଳେ ମଧ୍ୟ ଚେଷ୍ଟିତ ଆଗକୁ କିଭଳି ଭାବେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଦେଶ ସ୍ୱାଧୀନର 9 ବର୍ଷ ପରେ ଆଜି 80ତମ ସ୍ୱାଧୀନତା ଦିବସ, ମୋ ଭାଇଙ୍କର 70ତମ ଜୟନ୍ତୀ। ନିଶ୍ଚିତ ଭାବେ ଏକ ସଂଯୋଗ ହେଇପାରେ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଦିନ। ଦେଶ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଆମ ସାଙ୍ଗରେ, କଟକର ମେୟର ମୋର ବଡ଼ ଭାଇ ଏଠି ବସିଛନ୍ତି, ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମୁଁ କହିବି, ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରତିଦିନ କିଛି ନା କିଛି ପିଲାମାନେ ସେମାନଙ୍କ ସମସ୍ୟା ପାଇଁ ଫୋନ କରୁଛନ୍ତି, କିଭଳି ଭାବେ ଆମ ସମସ୍ୟାର ସମାଧାନ ହେବ। ପ୍ରଭାତ ବାବୁ ଆମକୁ ଆସୁରାନ୍ସ ଦେଇଛନ୍ତି। ପ୍ରଭାତ ବାବୁ ବି ଛାଡ଼ିଆ ଲୋକ ନୁହଁ। ପ୍ରତି କଥାରେ ମୋ ଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଚିଫ ସେକ୍ରେଟାରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ ପ୍ରତ୍ୟେକ କଥାରେ ପହଞ୍ଚୁଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଯୋଉ କାମକୁ, ଯୋଉ ଦାୟିତ୍ୱକୁ ସେ ଦାୟିତ୍ୱ ସହକାରେ ନେଇଛନ୍ତି। ଆଜି ତ ଏହା ଜନ୍ମଦିନର ଉତ୍ସବ, ଏଠି ରାଜନୀତିର ଭାଷଣବାଜି ବା କୌଣସି କାମର କଥା ଆମେ ଉଠେଇବା କଥା ନୁହେଁ। କିନ୍ତୁ ଯେତେବେଳେ ଏତେ ପିଲା ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ନେତୃତ୍ୱକୁ, ତାଙ୍କ ନେତାଙ୍କର ଜନ୍ମଦିନରେ ଆଜି ଏକତ୍ରିତ ହୋଇଛନ୍ତି, ସେତେବେଳେ ଦୁଇ ପଟ ରାଜନୈତିକ ଭାଷଣ ନଦେଲେ ମଧ୍ୟ ମୋତେ ଭଲ ଲାଗିବ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ ମୋର ଭାଇକି ଆଶୀର୍ବାଦ କରନ୍ତୁ, 70 କଣ, ଶତାୟୁ ହେଇ ଆମ ସମାଜର, ଏ ସମାଜର ଏମିତି ସେବା କରୁଥାନ୍ତୁ। ଶହ ଶହ ଯୁବକ, ହଜାର ହଜାର ଯୁବକ ଯୁବତୀ ଯାହାଙ୍କ ନେତୃତ୍ୱକୁ ଅନେଇକି ବସିଛନ୍ତି, କିଭଳି ଭାବେ ତାଙ୍କ ଭବିଷ୍ୟତ ତିଆରି ହେବ। ମୁଁ ଭାବୁଛି ଆମ ସରକାର ତ କରିବି ନାହିଁ, ସାଧାରଣ ଲୋକଙ୍କର ସରକାର, ଯୋଉଥିପାଇଁ ଆମେ ସଂକଳ୍ପବଦ୍ଧ ହେଇଛୁ। ବହୁତ ପିଲାମାନେ ମଧ୍ୟ କୋଉଠି କୋଉଠି ଛଟେଇ ହେଇଛନ୍ତି। ମୁଁ ଚେଷ୍ଟା କରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାକୁ ନେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏ କଥାକୁ ନେଇଛୁ ଏବଂ ବିଭିନ୍ନ ନେତୃତ୍ୱ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ପାଖରେ ମଧ୍ୟ ଏ କଥା ପହଞ୍ଚିଛି। ମୁଁ ଭାବୁଛି ଆପଣଙ୍କର ସମସ୍ୟାର ସମାଧାନ ପ୍ରଭୁ ଜଗନ୍ନାଥ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ କୋଉଠି କୋଉଠି ଯାହା ଯାହା ସମସ୍ୟା ଅଛି, ଆମେ ତ ଆଲୋଚନା କରିଛୁ, ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ସେ ଭିତରେ ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଦିଗ ବାହାର କରିବେ। ଏବଂ ଆଜି ଏଭଳି ଏକ ପବିତ୍ର ଦିନରେ ପ୍ରଭାତ ଭାଇଙ୍କର ଜନ୍ମ ଜୟନ୍ତୀ ନିଶ୍ଚିତ ଭାବେ ଏ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ। ସ୍ୱାଧୀନତା ଦିନରେ ଏଭଳି ଏକ ନେତୃତ୍ୱ ଜନ୍ମ ପଡ଼ିଥିବାରୁ ନିଶ୍ଚିତ ଭାବେ ଇଏ ଗୋଟେ ସମାଜ ପାଇଁ ମାଇଲଖୁଣ୍ଟି ଏବଂ ସମସ୍ତଙ୍କୁ ମୋ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ସୁଭାଷ ଭାଇକି ଅଶେଷ ଅଶେଷ ଧନ୍ୟବାଦ। କଟକରୁ ଆସି ଏଠି ପହଞ୍ଚି, ଆମ ସମସ୍ତଙ୍କ ଗହଣରେ ପହଞ୍ଚି ଭାଇକି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏ ସମାଜ ପାଇଁ କିଭଳି ଭାବେ ଦୃଢ଼ ଭାବରେ ବର୍ତ୍ତି ହେବେ ଏବଂ ପିଲାମାନଙ୍କ ପାଇଁ ଯେଉଁ ଶହ ଶହ ହଜାର ହଜାର ପିଲା କାମ କରୁଛନ୍ତି, ତାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ନିଜେ ସଂକଳ୍ପବଦ୍ଧ ହେବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆମେ ସମସ୍ତେ, କିଏ କୋଉଠି ବିଧାୟକ ଅଛି ଆଉ ବିଧାୟକ ନଥାଇପାରେ, ଆଜି ସୁଭାଷ ଭାଇ ମେୟର ଅଛନ୍ତି, କାଲି ମେୟର ନଥାଇପାରନ୍ତି, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ସମାଜରେ ଯେଉଁମାନେ ଅବହେଳିତ ହେଇଯାଉଥିବେ, ସମାଜରେ ଯେଉଁମାନେ ଝୁଣ୍ଟି ପଡୁଥିବେ, ତାଙ୍କ ହାତକୁ ଧରି, ତାଙ୍କ ଆଙ୍ଗୁଠିକି ଧରି ଆଉ ଟିକେ ଟେକି ଦେବୁ। ପୁଣି ଚଲା ପଥରେ ଆମେ ସମସ୍ତେ ଏକାଠି ହେଇକି ଚାଲିବୁ। ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ମୋର ଭାଇଙ୍କର 70ତମ ଜନ୍ମ ଜୟନ୍ତୀରେ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରୁଥାନ୍ତୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।